आम समाज आम परिवेश आम स्थिति एमती एक अवस्था को आसी जे मनीष न होती से कौन होती बड़ पेटे तमें कहबटी कही आगर ना जे मनीष न होती सी अमनीष हुए टिल नाउ आम मनीष होना है मनीष हवाक चेष्टा करुचे आम एपर्यंत मनीष होने मनीष हवाक चेष्टा करुचे विश्वर कौन जीवजंतु अशब्द जोड़िक न थाए कुकुर केबे अकुकुर हुए ना बिराड़ी केबे अबिराड़ी हुए ना काऊ केबे अकाऊ हुए ना साप केबे असाप हुए ना कुंभीर केबे अकुंभीर हुए ना कुटी केबे अकुटी हुए ना मनीष एकमात्र प्राणी जे कौन हुए अमनीष हुए कहीं पछरे दायी कि से निजे दायी ना अन्य परिवेश परिस्थिति दायी होता है तो चिंता करने कथा मनीष एमती एक जीव जहाँ भीतर समस्त ज्ञान बुद्धि परिपूर्ण होकर अच्छी मनीष से बुद्धिया बोली गोटे पाख निजर बुद्धि को ह्रास करुच्ची आ गोटे पाख निजर बुद्धि को बढ़ी देछि ए आई आश्रय नहीं ए आई जान तो पे आर्टिफिशियल बस किसी भी जदि गोटे गणित करा जाउछि तमे संगे संगे मोबाइल धरुछ कैलकुलेटर बाहर कर हिसाब करुछ किसी भी गोटे शब्दर अर्थ पचरा जाउछि तमे चिंता कर संगे संगे एआई रो आश्रय नौ कि व्हाट्सएप रे बेटार एआई बेटार आश्रय नहीं जाउछ किसी भी तमे चिंता कर आग भर हो ना कारण जो ज्ञानी लोकटी ये सब आम पाखे परसी देछि बाढ़ी देछि बांटी देछि आम हाथ में धरी देछि अपरपक्ष आम चिंतन शक्ति ह्रास करिछि ए विज्ञान उच्चक जाइए निजक आमको आनी तो चिंता करा दरकार तेणु आम जीवन में ये आवश्यकता अच्छी गोटे मनीषर आवश्यकता अच्छी आम मनीषर शरीर धारण करें कि मनीष पणियाटी आम भीतर लिभि जाऊँगी तेणु आम अमनीष हो जाऊँचे व्यक्ति होमें किंतु व्यक्तित्व आम भीतर लोप पाई जाऊँगी आम से अमनीष होकर पड़ जाऊँचे म्यान अच्छी मोरालिटी ना ह्यूमान अच्छी ह्यूमानिटी ना व्यक्ति अच्छी व्यक्तित्व ना मनीष अच्छी मनीष पणिया ना जहाँफल आम निजक भी स्वीकार कर अमनीष बोली आम समस्ते छात्र छात्री होकर बसीचे आमर कर्तव्य कौन हवा दरकार छात्र कर्तव्य जदि से कौन बुझी जाता ताहले समाज एत अधपतन हो न था तुम मानक नहीं भारत वर्ष आग को अनेछि तुम मानक नहीं ये माटीर भविष्य रही तुम मैंने जमी हम ए माटी सेमती सुनाम अर्जन करवा दुर्नाम अर्जन कर सौभाग्यर कथा कि राज्यपाल पुरस्कार पाई भर पिला भर कहीं जड़े पुनर्बार केते केते सफलता तमरी मान भर आसूची जदि जड़े सफलता पाँच अन्न जन को पाई पारता ना कहीं पाऊनी ता पछर कारण कौन छोटिया कहानी जीवन में तुम जहाँ भाविबा दरकार से तुम अनेक समय पाठ पढ़ुच बही आखि अच्छी कि मन रहुनी पाठ राति तमाम अनिद्रा हो सका उठला पाठ किसी मन भूली जाऊँगी कहीं पछर कारण कि दायी कि तुम सब निजे मान गोटे मालिक पाखरे दुईटा जीव थे गोटे हूँ गध आ गोटे हूँ कुकुर गध देखि प्राय तुम मान भर कहीं गध देखी नथिबे जदि देखिथिबे ई गूगल रे देखिथिबे गध इत्यादि जदि जीवंत गध कि कोड देखिथिबो नंदनकानन जो जाइथिबे देखिथिबो कुकुर प्राय समस्त देखिथिबो गध और कुकुर दी जनकर कथबार्ता चली थाए होश पूर्वक पिला माने कहानी के नब तुम सकाशे गोटे कि दुईटा कहानी कहीं मोर कथा को शेष करी गध जिते पचारची कुकुर को कहले कुकुर तते मालिक बहुत भल पाउची मो ऊपर जिनपतर लदुची हाट को जाऊँगी बजार को जाऊँगी हाट में बिक्री कर सारापर पुनर्बार फेरी आसूँ हाटू पुणी जो दरकार पड़े मोरी ऊपर जिनपतर लदिक आणुची व्यवसाय करुँच मत नहीं केते खरार बांधि दूसरी केते वर्षार बांधि दूसरी केते शीत ठिया होते नदी में पहरिक जाऊँगी केते खावा दौना केते पीवा दौना केते नड़ा टिके दूसरी केते घास टिके दूसरी केते अंठा तोड़ाई दूसरी जहाँ जहाँ खाद्य पीबार मत समस्त सुविधा को वंचित कर मालिक अथच परिश्रम गध कहला मु समस्त सुविधा दूसरी मालिक को किंतु मालिक मते सुविधा दौना पीड़ा दूसरी जंत्रणा दूसरी जदि न चलुची के मत पिटा आरंभ कर दूसरी पांचण चाबुक मत प्रहार दूसरी किंतु कुकुर तू मालिक कौन करुचु मालिक जो शोची सा खट पाखे तो बिछना कर मालिक जमी खाऊँ तोते भल खावा भी दौर
ମାଲିକ ତତେ ସାବୁନ ଲଗେଇ ଗାଧେଇ ଦଉଛି, ମାଲିକ ତତେ ଆଉଁସି ଦଉଛି, ଦିନେ ହେଲେ ମତେ ତ ଆଉଁସି ଦଉନି, ତୁ ମାଲିକ ପାଇଁ କ'ଣ କରୁଛୁ? କୁକୁର କହିଲା ମୁଁ କିଛି କରୁନି, ଖାଲି ଏମିତି ମାଲିକ ଯେତେବେଳେ ଆସୁଛି ସେତେବେଳେ ବୁଲୁଛି ତା ପାଖରେ ପହଞ୍ଚି ଯାଉଛି। ଗଧ କହିଲା ମୁଁ କ'ଣ ତାହା କରିପାରନ୍ତିନି? କୁକୁର କହିଲେ ଚେଷ୍ଟା କରି ଦେଖ କ'ଣ ହଉଛି। ତୁ କ'ଣ କରୁଛୁ କହ, ମୁଁ ସେଇ କାମ ଯଦି କରିବି ହୁଏତ ମାଲିକ ମତେ ବି ଭଲ ପାଇବ। ସେଦିନ ସୌଭାଗ୍ୟ କି ଦୁର୍ଭାଗ୍ୟ ଥିଲା ତାହା କହିହେବନି। ମାଲିକ ନିଜର ଫାଟକ ଖୋଲି ଯେତେବେଳେ ଘର ଭିତରକୁ ପ୍ରବେଶ କରୁଛି, ତାର ଅଗଣାକୁ ପ୍ରବେଶ କରୁଛି, ସେତିକିବେଳେ ଦେଖିଲା କୁକୁର ଧାଇଁ ଯାଇଛି ମାଲିକ ପାଖକୁ, ଦୁଇଟା ଗୋଡ଼ରେ ଠିଆ ହେଇଗଲା, ଆଉ ଦୁଇଟା ଗୋଡ଼ ମାଲିକ ଛାତିରେ ହାତ ଦେଇଦେଲା, ମାଲିକକୁ ଚଟାଚଟି କରିଛି, ମାଲିକ ତାକୁ ଆଉଁସି ଦେଇଛି, ଅତି ଶ୍ରଦ୍ଧାର ସହିତ ଆଉଁସି ଦେଲା ପରେ ପଳେଇ ଆସିଲା। ଗଧ କହିଲେ ହେ ଭଗବାନ, ଯେ କୁଇଣ୍ଟାଲ କୁଇଣ୍ଟାଲ ମାଲ ନେଇକରି 5 କିଲୋମିଟର 10 କିଲୋମିଟର ବାଟ ଯିବା ଆସିବା କରୁଛି, ଖରା ବର୍ଷା ଶୀତ କାକର ସବୁ ସହୁଛି, ଏ ସାମାନ୍ୟ କାମ କରିପାରିବନି? କୁକୁର ଭାଇ ତୁ ଅପେକ୍ଷା କର, ମୁଁ କାଲିକି ସେ କାମ କରୁଛି, ଦେଖିବା କ'ଣ ହଉଛି। ତାପରେ ରାତି ପାହିଛି, ମାଲିକ ଯେମିତି ଆଉ ଥରେ ଗେଟ୍ ଭିତରକୁ ପ୍ରବେଶ କରିଛି, କୁକୁର ଆଉ ଗଲା ନାହିଁ। ଏଥର ଗଲା କିଏ? ଗଧ। କୁକୁର ଯେଉଁ କାମ କରୁଥିଲା ଗଧ ସେ କାମ ବି କରିବାକୁ ପ୍ରଚେଷ୍ଟା କଲା, ଆରମ୍ଭ ବି କରିଦେଲା। ପଘାକୁ ଛିଣ୍ଡେଇ ଦେଲା, ଖୁବ୍ ଜୋର ଧାଇଁ ଗଲା ମାଲିକ ପାଖକୁ ଏବଂ ଦିଟା ଗୋଡ଼ରେ ଠିଆ ହେଇ ପଡ଼ିଲା, ଆଉ ଦିଟା ଗୋଡ଼ ମାଲିକ ଛାତିରେ ଦେଇଦେଲା। କୁକୁରର ଓଜନ ଯାହା ଗଧର ଓଜନ ତାହା ହବ କି? ମାଲିକ ତଳେ ପଡ଼ିଗଲା। ମାଲିକ ପଡ଼ିଯିବା ଦେଖି ଗଧ ଆହୁରି ଖୁସି ହେଇଗଲା, କହିଲା ଯାହା ହଉ ମାଲିକ ତ ଏବେ ଚାଟିବାକୁ ମୋତେ ସୁବିଧା ହେଲା। କୁକୁରର ଜିଭରେ କଣ୍ଟା ନଥାଏ, ସାଧାରଣ ଜୀବ ତମମାନଙ୍କ ଜିଭ ଭଳି, କିନ୍ତୁ ଗଧର ଜିଭଟା ଭାରି କଣ୍ଟାଯୁକ୍ତ, ଗଧ କଣ୍ଟକିତ ଜିଭ ତାର। ଆରମ୍ଭ କଲା ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଚାଟି ଚାଲିଲା ଯେ ମାଲିକର ଦେହ ହାତ ଖଣ୍ଡିଆ ହେଇଛି, ରକ୍ତାକ୍ତ ହେଇଯାଇଛି। ମାଲିକ ଚିତ୍କାର କରୁଛି ରକ୍ଷା କର ରକ୍ଷା କର ରକ୍ଷା କର। ଗଧ ବୁଝୁନି ମାଲିକ ଯନ୍ତ୍ରଣା ପାଉଛି ବୋଲି, ମାଲିକ ଆହୁରି ଖୁସି, ଗଧ ଆହୁରି ଖୁସି ହେଇଗଲା, ପୁରା ଆହୁରି ଜୋର ଚାଟିବାକୁ ଲାଗିଲା, ତା ଛାତି ଉପରେ ବାରବାର ଗୋଡ଼ କୁଦିବାକୁ ଲାଗିଲା। ଲୋକମାନେ ପଳେଇ ଆସିଲେ, ମାଲିକର ଗଧକୁ ବାନ୍ଧି ଦେଲେ, ଖୁବ୍ ଜୋର ପିଟିବାକୁ ଲାଗିଲେ, କହିଲେ ଗଧର ମୁଣ୍ଡଟା ପାଗଳ ହେଇଯାଇଛି, ଆରେ ମାଲିକ ଉପରେ ଚଢ଼ିକିରି ମାଲିକ ଉପରେ ଛାତିରେ ପାଦ ଦେଇକିରି କୋଉଟା ତାକୁ ଚାଟିବାକୁ ଲାଗୁଛି, ମାଲିକ ଶରୀରକୁ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ସେ ବୁଝୁନି। ଗଧକୁ ଖୁବ୍ ଜୋର ବାନ୍ଧିଦେଲେ ଏବଂ ପିଟିବାକୁ ଲାଗିଲେ। ଗଧ ଚେତାଶୂନ୍ୟ ହେଇଗଲା। ରାତି 12 ବେଳକୁ ଗଧର ଚେତା ଫେରିଛି, କୁକୁରକୁ ପଚାରିଲା, କୁକୁର ଭାଇ ତୁ ଯାହା କରୁଥିଲୁ ମୁଁ ବି ତାହା କରିଛି, ତୁ ମାଲିକ ପାଖକୁ ଯାଇଛୁ, ମୁଁ ବି ମାଲିକ ପାଖକୁ ଯାଇଛି, ତୁ ବି ମାଲିକକୁ ଚାଟିଛୁ, ମୁଁ ବି ମାଲିକକୁ ଚାଟିଛି, ଅଥଚ ତୁ ଚାଟିବାରେ ମାଲିକ ତତେ ଆଉଁସି ଦେଉଛି, ମୁଁ ଚାଟିବାରେ ମାଲିକ ମୋତେ ପ୍ରହାର କରିଛି, ପିଟିଛି, କାରଣ କ'ଣ କହ? କୁକୁର କହିଲେ ଆଉ ଗୋଟେ କାରଣ ଅଛି, ମୁଁ ଆଉ ଗୋଟେ କାମ କରେ। ନା କ'ଣ କହ? ନା ରାତିରେ ଯେତେବେଳେ ଚୋର ଆସନ୍ତି ମୁଁ ସେତେବେଳେ ଚୋର ଜଗିଥାଏ, ଅଚିହ୍ନା ଲୋକକୁ ଦେଖିଲେ ଭୁକିଥାଏ। ନା ଠିକ୍ ଅଛି, ମୁଁ ବି ତାହା କରିପାରିବି। ସେଦିନ ବି ସେମିତି ଦୁର୍ଭାଗ୍ୟଟିଏ ଥିଲା ବୋଧେ ଗଧ ପାଇଁ। ରାତିରେ ଚୋରମାନେ ଆସିଛନ୍ତି, କାନ୍ଥ ଫୁଟାଇବା ଆରମ୍ଭ କରିଛନ୍ତି। କୁକୁର ଯେମିତି ସୂଚନା ଦେଇଛି, ଗଧ କହିଲେ ଠିକ୍ ଅଛି ମୁଁ ଭୁକିବି ଏଥର। ଗଧର ସ୍ୱର ଆଉ କୁକୁରର ସ୍ୱର ଭିନ୍ନ। କୁକୁରର ସ୍ୱରରେ ଥାଏ ଡାକିବା ମାଲିକ ପ୍ରତି ଶ୍ରଦ୍ଧା ଥାଏ, ଆନନ୍ଦ ଥାଏ, ଆଗ୍ରହ ଥାଏ, କିନ୍ତୁ ଗଧର ସ୍ୱରରେ ତାହା ନଥିଲା, କେବଳ ଯନ୍ତ୍ରଣା ଥିଲା। ଗଧ ତଥାପି ସେ ଯନ୍ତ୍ରଣାରେ ଆଦର ପାଇବା ସକାଶେ, ପ୍ରଶଂସା ପାଇବା ସକାଶେ, ସମ୍ମାନ ପାଇବା ସକାଶେ ଖୁବ୍ ଜୋର ଚିତ୍କାର କରିବାକୁ ଲାଗିଲା। ମାଲିକର ନିଦ ଭାଙ୍ଗିଗଲା। ଲୋକମାନେ କହିଲେ ଗଧଟା ପାଗଳ ହେଇଯାଇଛି, ମାଲିକ ତ ଦିନ ତମାମ ତ ଇଞ୍ଜୁର୍ଡ କରିସାରିଛି ମାଲିକକୁ, ନା ଏବେ ପୁଣି ଆସିକି ଯଦି ଚିତ୍କାର କରିବ ମୁଁ କରିବି କ'ଣ? ମାଲିକ ଶୋଇବେ କେମିତି, ବିଶ୍ରାମ କରିବେ କେମିତି? ମାଲିକର ସ୍ୱାସ୍ଥ୍ୟ ହାନି ହେଇଯିବ। ପିଲାମାନେ ଲୋକମାନେ ଚାଲି ଆସିଲେ ମାଲିକଙ୍କର, ପୁଣି ଗଧକୁ ବାନ୍ଧିଲେ, ଖୁବ୍ ଜୋର ପିଟିଲେ, ପିଟି ପୁଣି ଚେତାଶୂନ୍ୟ କରିଦେଇଛନ୍ତି। ସକାଳ ହେଇଯାଇଛି, ମାଲିକ ଉଠିଛନ୍ତି, ଗଧ ଉଠିଛି, କୁକୁର ବି ଉଠିଛି। ଗଧର ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନ ଖାଲି ଗଧର ନଥିଲା, ସେ ପ୍ରଶ୍ନ ମୋର ବି ଥିଲା, ଆଉ ତମମାନେ ଯଦି ସେଇଭଳି ଜ୍ଞାନୀ ହେଇଥାଏ ସେ ପ୍ରଶ୍ନର ଉତ୍ତର ହୁଏତ ତମେ ଦେବ। କୁକୁର ଯାହା କରୁଥିଲା ଗଧ ବି ତାହା କରୁଥିଲା। କୁକୁର ପ୍ରଶଂସା ପାଉଥିଲା, ଗଧ ପ୍ରହାର ପାଉଥିଲା। କାରଣ କ'ଣ? ବୁଝିପାରିଲ ତ? କାହାଣୀ ଶୁଣିଲ ତ? କାହାଣୀ ଶୁଣିଲ ତ ଭାଇମାନେ, ଭଉଣୀମାନେ? କାହାଣୀ ଶୁଣିଲ ତ? ଗଧ ଯାହା କରୁଥିଲା କୁକୁର ବି ସେୟା କରୁଥିଲା। ଗଧ କୁକୁର ଗୋଟିଏ ପରିବାରରେ ଥିଲେ, ଗୋଟିଏ ମାଲିକ ପାଖରେ ଥିଲେ। ଗଧ କାହିଁକି ପ୍ରଶଂସାର ପାତ୍ର ହେଇପାରିଲା କିନ୍ତୁ କୁକୁର ହେଇପାରିଲା ନାହିଁ? କାରଣ କ'ଣ? ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ସେ କଥା ପଚାରିଥିଲେ, ଠାକୁରେ ମୁଁ ଜଣେ ସୈନ୍ୟ ହିସାବରେ ମୋର କର୍ତ୍ତବ୍ୟ କ'ଣ କରିବା ଦରକାର? ଅର୍ଜୁନ ଯେତେବେଳେ ଅସ୍ତ୍ର ଛାଡ଼ିଦେଲେ, କହିଲେ ମୋର ଯୁଦ୍ଧ କରିବା ଦରକାର ନାହିଁ, ଏ ସମ୍ମୁଖରେ ସମସ୍ତେ ଅଛନ୍ତି, ମୋର ଆପଣାର ଜନ ଅଛନ୍ତି, ସମସ୍ତେ ପିତାମହ ଅଛନ୍ତି, ପିତା ଅଛନ୍ତି, କିଏ ଦାଦା ହେବେ, କିଏ କିଛି ସମ୍ପର୍କୀୟ ହେବେ, ଅସ୍ତ୍ର ଛାଡ଼ିଦେଲେ। ସେତିକିବେଳେ ଭଗବାନ ବଡ଼ ସୁନ୍ଦର ଭାବରେ ଅର୍ଜୁନକୁ କହିଲେ, ଅର୍ଜୁନରେ ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ତମେ ଯାହା ସେଇଆ କର। ଆମେ ଯେତେବେଳେ ଛାତ୍ରଛାତ୍ରୀ କଲେଜକୁ ଆସୁଛେ, ଯେତେବେଳେ ମୁଁ ଭୁଲି ଯାଉଛି ମୁଁ ଜଣେ ଛାତ୍ର ବା ମୁଁ ଜଣେ ଛାତ୍ରୀ, ସେତେବେଳେ ଭୁଲ କାମ କରୁଛି।
ତମେମାନେ କେବେ ବି ଭୁଲ କାମ କରିନଥାଅ, ତମେମାନେ କେବେ ବି ପାଠକୁ ଭୁଲିବା ପାଇଁ ଚେଷ୍ଟା କରିନଥାଅ, ତମେମାନେ କେବେ ବି ଅବାଟକୁ ଯିବାକୁ ଚେଷ୍ଟା କରିନଥାଅ, କିନ୍ତୁ ଯେତେବେଳେ ନିଜର ଅସ୍ତିତ୍ୱକୁ ଭୁଲି ଯାଅ ସେତିକି ବେଳେ ମଣିଷଟା ଭୁଲ କରି ବସେ। ତେଣୁ ଏତିକି ମନେ ରଖିବାକୁ ପଡ଼ିବ ଆମକୁ, ମୁଁ କ'ଣ? ବାରମ୍ବାର, ଥରେ ନୁହେଁ, ଦୁଇଥର ନୁହେଁ, ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ତମମାନଙ୍କ ପାଇଁ ଡ୍ରେସ୍ କୋଡ୍ କାହିଁ କରାହେଇଛି? ଯେବେଠାରୁ ଡ୍ରେସ୍ କୋଡ୍ ଆରମ୍ଭ ହେଇଛି ତାର କାରଣ କ'ଣ? ନା ତମେ ନିଜକୁ ଚିହ୍ନିବ, ମୁଁ ହେଉଛି ଛାତ୍ର ବା ଛାତ୍ରୀଟି, ମୋର ପୋଷାକ ଏଇଆ ମାନେ ଅନ୍ୟ ଏ ପୋଷାକ ପିନ୍ଧି ବାହାରେ କେହି ବୁଲି ନଥାନ୍ତି। ତେଣୁ ମୁଁ କଲେଜକୁ ଯାଉଛି, ଗୋଟେ ବିଦ୍ୟାଳୟକୁ ଯାଉଛି, ବିଦ୍ୟାଶାଳାକୁ ଯାଉଛି ମାନେ ମୋର ପୋଷାକ, ମୋର ବ୍ୟାଚ୍ ଯୋଉଠି ହେଇଛି, କାହିଁକି ହେଇଛି ଆଇଡେଣ୍ଟି କାର୍ଡ, তোমার পরিচয় জাঁয়া সকাশে। কিন্তু দুর্ভাগ্য এবং দুঃখর বিষয় আমি আমার পরিচয়কে হজাই দেছে, আমি জাঁপারুনি মু জন ছাত্র কি ছাত্রী ভুল বাটরে যাওয়া ইচ্ছা রখুছি। ছোটিয়া কাহিনী বারম্বার তোমাকে মনে রাখা পড়ব, আজর সময় যদি হাতর চালি যায় কালিকে মিলব না। আউ থরে তুমি ছাত্র হয়ে আসিপার না, যদি 35-40 বর্ষরে পৌঁছিযোগ আউ থরে ছাত্র হয়ে কলেজে পড়ি পার না, কারণ তুম ব্যাচর অনেক পিলা চালিগলে, তুম ব্যাচ পরে অনেক পিলা এঠাকে আসবে, কিন্তু তুমি যদি থরুটিয়ে সে ভাল জ্ঞানকু, ভাল বুদ্ধিকু, ভাল সুযোগকু জীবনের হরাই দিও, আউ জীবন থরে পাইব না। সেদিনের ঘটনা, ভিকারিটিয়ে বসিলা রাস্তা কড়ে, রাস্তা কড়ে বসিয়া ভিতরে ଅନ୍ୟ ମାନଙ୍କୁ ଭିକ୍ଷା ମାଗିଥାଏ, ହାତ ପାତି ଭିକ୍ଷା କରିଥାଏ। କେହି କେହି ଚାହିଁଲେ ତାକୁ ଭିକାରୀକୁ ଭିକ୍ଷା ବି ଦେଇଥାନ୍ତି, ଗୋଟିଏ ଦୁଇଟା ଭିକ୍ଷା କିଛି ଦେଇଥାନ୍ତି, କିଛି ଖାଇବା ବି ଦେଇଥାନ୍ତି। ବୟସ ଯେତେବେଳେ ବଢ଼ିଯାଇଛି ଭିକାରୀ ଆଉ ଚାଲିପାରି ନାହିଁ, ଗୋଟିଏ ଜାଗାରେ ପଡ଼ି ରହିଛି। କିଛି ପିଲା ଦେଖିଲେ ଭିକାରୀ ଆଉ କୁଆଡ଼େ ଯାଇପାରୁନାହିଁ ଭିକ୍ଷା ମାଗିବା ପାଇଁ। ଯିଏ ଯିଏ ଖାଇବା ଆଣୁଥିଲେ, ବିସ୍କୁଟ ହଉ, ପାଉରୁଟି ହଉ, ରୁଟି ହଉ, ଯାହା ଯାହା ହଉ ଭିକାରୀ ପାଖରେ ସମସ୍ତେ ଦେଉଥିଲେ। দিনে গলা, 2 দিন গলা, 4 দিন গলা, দেখাগলা ভিকারি পাখে থুয়া হইଥିବା খাদ্য আউ কেহি খাও নাহান্তি। কারণ কোন হইপারে ভাই ভণী মানে? ভিকারি পাখে থুয়া হইଥିବା খাদ্য আউ কেহি খাও নাহান্তি, বাস শেষ হো নাই। কারণ কোন হইপারে? ভিকারি মরি যাইছি। ভিকারি সেতেবেলকু মরি যাইছি, খোঁজা পড়িলা। আউ 2 দিন যেতে চালি যাইছি, খাদ্যর দুর্গন্ধ সহিত ভিকারীর শরীর মধ্যে দুর্গন্ধ হওয়া লাগিলা, খুব জোর গন্ধ হেলা। বাটরে যা আসবা করা সম্ভব হেলানি। তুমরি মানক ভଳି কেহি স্বেচ্ছাসেবী আগে আসিলে, কহিলে এ ভিকারীর শবটাকে ফিঙ্গি দেবা, বাহারକୁ উঠাই দেবা। আর সমস্তে আসিছেন, কোড়ি কোদাল ধরিছেন, ভিকারীর সে জায়গাটাকে ভিকারীকে ফিঙ্গি দিয়েছেন। যে মাটিরে পড়িকি ভিকারী বসিলা, যে মাটি উপরে বসিলা, से जगार भिकारी को उठे देले। भिकारी सीना चलीगला, किंतु ता शरीर में जो पचरा दुर्गंध माटी शुषि नहीं, और से दुर्गंध से बाट जाई हेलानी। पिला माने कहले छाड़, भिकारी काढ़ी देले से ना, किंतु दुर्गंध को आम काढ़ी पारे ना। दुर्गंध को काढ़ा हेले आमको से माटी पुड़ा को काढ़ा पड़ो। श्रद्धार सहित तुमरी भली पिला माने माटी को काढ़ा आसीगले, फाउड़ा, कोड़ी, कोदाल इत्यादि सब धरिक आसीगले। माटी काढ़ी चलिले, माटी काढ़ी चलिले, जितेबाला आंठुए पर्यंत माटी काढ़ी देइचंती, ସେହି ପିଲାମାନଙ୍କ ଭିତରେ ଜଣେ ଚିତ୍କାର କରି ଉଠିଲା, କହିଲେ ସବୁ ଯାକ ସରିଗଲା, ମୁଁ ବର୍ତ୍ତମାନ କ'ଣ କରିବି କହ। ନା ଆଉ ସାଙ୍ଗମାନେ ଆସିଲେ, କହିଲେ କାହିଁ କ'ଣ ହେଇଛି? ଦ୍ୱିତୀୟ ସାଙ୍ଗ ଯେତେବେଳେ ଆସିଛି ଭିକାରୀକି ଗାଳି ଦେବାକୁ ଆରମ୍ଭ କଲା। ତୃତୀୟ ସାଙ୍ଗ ଯେତେବେଳେ ଆସିଛି ଭିକାରୀକି ଆହୁରି ଜୋର ଗାଳି ଦେବାକୁ ଆରମ୍ଭ କଲା। ଯିଏ ଯାହା ପାଇଲେ ଭିକାରୀକି ଗାଳି ଦେଲେ, କହିଲେ ତୁ ଜୀବନ ତମାମ କ'ଣ କଲୁ ରେ ଭିକାରୀ, ହତଭାଗା, ତୁ ଏମିତି ଲୋକଟାଏ ଥିଲୁ, ଏତେ ହତଭାଗା ଥିଲୁ, ଏତେ ଦୁର୍ଭାଗା ଥିଲୁ, ବହୁତ ଭାବରେ ନିନ୍ଦା କରିବାକୁ ଲାଗିଲେ ଭିକାରୀକି। ଆଉ ସେହି ଗାଳି ଭିତରେ ତମେମାନେ ଥିଲ, ମୁଁ ବି ଥିଲି, ଆମେ ସମସ୍ତେ ଥିଲେ। भिकारी कहीं गाड़ी होता प्रश्न आसे, भिकारी कहीं गाड़ी है? मरी जाइथिबा लोकटाए, पचि जाइथिबा शरीरटाए, दुर्गंध होतिबा शरीरटाए, तो कहीं गाड़ी देले? जो पिलाटी प्रथम ताड़ुला देखला तार किछि तले सुनार खणी अछि। कहले भिकारी तमाम जीवन तू एठी बसिलु, गोटे थर भी आड़े देथिले तो सम्राट हो जाइथांतु रे, तू फकीर नुहे अमीर बनी जाइथांतु, किंतु कलु तू कोन? टिके आड़ी पारलु माटी की सुनार खणी ऊपर बसी तू भिक्षा मागिचु। आम जीवन सेमती सुनार खणी, प्रत्येकଙ୍କ ପାଇଁ सुनार खणी। ताकू उपयोग करि पारले, ताकू व्यवहार करि पारले, ताकू कामरे लगे पारले भल मनीष न हेले गोटे पुरस्कार हमको मिलिबो, ता पछर लागिबो अ। बुझिला? जदि समय को व्यवहार करि पारिबा, उपयोग करि पारिबा, चिन्हि पारिबा, ताहाले निश्चित भाव में आम सफलकामी हवा एवं आम जीवन सफलतार शीर्ष पहुँचो। जदि न चिन्हि पारिबा, मनीष पूर्व लगे अ।
ସେଠି ବାପା କହୁଥିବ, ମା କହୁଥିବ, ବନ୍ଧୁବାନ୍ଧବ କହୁଥିବେ, ଶିକ୍ଷକ ଶିକ୍ଷୟିତ୍ରୀ କହୁଥିବେ, ସମସ୍ତେ କହୁଥିବେ କେବେ ହେଲା ଯେ ପାଠ ପଢିଲା, ପଇସା ଖର୍ଚ୍ଚ ହେଲା, ସବୁ ହେଲା, କିନ୍ତୁ ମଣିଷ ହେଲା ନାହିଁ। ମଣିଷ ହେବା ସକାଶେ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଭଗବାନ ଆମକୁ ଜନ୍ମଟି ଦେଇଛନ୍ତି, ଆମକୁ ମଣିଷ ହେବାକୁ ପଡ଼ିବ। ଛୋଟିଆ କାହାଣୀ ମାରିକି ଶେଷ। ସେଦିନର ଘଟଣା, ରାତି ପାହାନ୍ତାରୁ ଉଠି ପଡ଼ିଯାଇଛି କେଉଁଟା ମାଛ ଧରିବା ପାଇଁ ନଦୀକୁ। ଅନେକ ରାତି ହେଇଛି, ଆହୁରି ବାକି ଅଛି କିଛି ସମୟ। ଦେଖିଲା ଆଉ ସମୟ ନାହିଁ ଯେ ମାଛ ଧରିକିରି ମୁଁ ଫେରିକି ପୁଣି ମୋ ଘରକୁ ଆସିବି। ଅଧ ରାତି ହେଇଯାଇଛି। ଦେଖିଲା ପାଖରେ ଗୋଟେ ଗୋଡ଼ି ବସ୍ତା, সেই ଗୋଡ଼ି ବସ୍ତାରୁ ଗୋଟିଏ ଗୋଟିଏ ଗୋଡ଼ି ନେଇକି ପାଣିରେ ପକାଇବାକୁ ଲାଗିଲା। ଏଇଥିପାଇଁ ପକାଇଲା ଆଉ ନିଦ ଲାଗିବ ନାହିଁ, ଅନ୍ୟ ସାଥୀମାନେ ଆସିନାହାନ୍ତି ବୋଲି। ଅନ୍ୟ ସାଥୀକୁ ଅପେକ୍ଷା କରିବା ସକାଶେ, ନିଜ ସମୟକୁ ଅତିବାହିତ କରିବା ସକାଶେ, ନିଦ ନ ଆସିବା ସକାଶେ ଗୋଟିଏ ଗୋଟିଏ ଗୋଡ଼ି ବସ୍ତାରେ ପକାଇବାକୁ ଲାଗିଲା। ଅନେକ ସମୟ ବିତିଗଲା, ରାତି ପାହାନ୍ତା ହେଇଗଲା, ଗୋଡ଼ି ବି ବସ୍ତାରୁ ସରି ଆସିଲା। ସେତେବେଳକୁ ସିନ୍ଦୁରା ଫୁଟି ସୂର୍ଯ୍ୟ ଉଦୟ ହେଉଥିଲେ ଯେତେବେଳେ ହାତରେ ଶେଷ ଗୋଡ଼ିଟି ତାର ଅଛି। ଦେଖିଲେ ଚକିତ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା। କହିଲା ଆରେ ଏ ଗୋଡ଼ିଟା କ'ଣ ଚିକଚିକ୍ କରୁଛି? ଅନ୍ୟମାନଙ୍କୁ ଦେଖେଇଲା, କହିଲେ ଗୋଡ଼ି ସବୁ କ'ଣ ଚିକଚିକ୍ କରୁଛି? ନା ଏଇଟା ତ ହୀରା ପଥର। ନା ହୀରା ଗୁଡ଼ା ଗୋଟେ ବସ୍ତା ମୋ ପାଖରେ ଥିଲା, ମୁଁ ସବୁ ଯାକ ଫିଙ୍ଗି ଦେଇଛି। ଆଉ ଯେଉଁ ଗଭୀର ଜଳକୁ ଫିଙ୍ଗିଛି ସେଠାରୁ ଆଣିବା ସମ୍ଭବ ମଧ୍ୟ ନୁହେଁ। ନିଜକୁ ଧିକ୍କାର କରୁଥିଲା, ଯଦି ଥରୁଟିଏ ମୁଁ ଏ ଜହ୍ନ ଆଲୁଅରେ ଅପେକ୍ଷା କରିକିରି ଦେଖିଦେଇଥାନ୍ତି, ମୁଁ ଆଜି ହୀରାର ସମ୍ପତ୍ତି ଉପରେ ଠିଆ ହେଇଥାନ୍ତି। ହୀରା ଆଉ କିଛି ନୁହେଁ, ହେଉଛି ସମୟ। ଗୋଟିଏ ସମୟ, ଗୋଟିଏ ମୁହୂର୍ତ୍ତ ଆମ ପାଖରେ ଇନଷ୍ଟାଗ୍ରାମରେ ଯାଉଛି ମାନେ, ହ୍ୱାଟ୍ସଆପ୍ରେ ଯାଉଛି ମାନେ, ଟ୍ୱିଟରରେ ଯାଉଛି ମାନେ, ଯୋଉଠି ରିଲ୍ସ ବନେଇବାରେ ଯାଉଛି ମାନେ, ବୁଝିନିଅ ଗୋଟିଏ ହୀରା ତମେ ପାଣିକୁ ଫୋପାଡ଼ି ଦେଉଛ। ଯେଉଁ ହୀରାରେ ଲାଭ ଅଛି ସେ ହୀରାକୁ ସାଇତି ରଖ, ଯେଉଁ ହୀରାରେ ଲାଭ ନାହିଁ ସେ ହୀରାକୁ ଦୂରେଇ ଦିଅ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।